ମୁଁ ଆପଣ ପ୍ରିୟତମଙ୍କ ପାଇଁ ଦ୍ୱାର ଫିଟାଇଲି, ମାତ୍ର ମୋର ପ୍ରିୟତମ ସ୍ଥାନାନ୍ତରେ ଚାଲି ଯାଇଥିଲେ। ସେ କଥା କହିବା ବେଳେ ମୋର ପ୍ରାଣ ଉଡ଼ିଗଲା। ମୁଁ ତାଙ୍କୁ ଖୋଜିଲି ମାତ୍ର ପାଇପାରିଲି ନାହିଁ। ମୁଁ ତାଙ୍କୁ ଡାକିଲି ମାତ୍ର ସେ ମୋତେ କୌଣସି ଉତ୍ତର ଦେଲେ ନାହିଁ। ଉଠିଲା ବେଚାରୀ, କଷ୍ଟ ବି ପାଇଲା ବେଚାରୀ, ଦ୍ୱାର ବି ଖୋଲିଲା ବେଚାରୀ, କିନ୍ତୁ ବିଳମ୍ବ ହେଇଗଲା। ଡୋଣ୍ଟ ଡୁ ଦିସ୍। ଏତେ କଷ୍ଟ କରିକି, ଏତେ ସାକ୍ରିଫାଇସ୍ କରିକି ଦେଖିଲା ବେଳକୁ ଯୀଶୁ ପଳେଇଥିଲେ। ଡୋଣ୍ଟ ମିସ୍ ଦ ରାପ୍ଚର, ଡୋଣ୍ଟ ଲୁଜ ଦ ଗ୍ରେସ୍, ଡୋଣ୍ଟ ଡିଲେ। ଲୋକ କହନ୍ତି ଦେयर ଇଜ ନେଭର ଲେଟ୍, ପୁଣି ଦେयर ଇଜ ଲେଟ୍ ଭैया। ବିଳମ୍ବ ବୋଲି ବାଟ ଅଛି ଗୋଟେ, ଏତେ ବି ବିଳମ୍ବ ନ ହେଉ कि तुम खोलिबा भितरे, प्रभु को सुजोग देबा भितरे, प्रभु को हृदय जागा स्थान देबा भितरे अनुग्रह घुंची जीव तुम ऊपर।